ସକାଳୁ ପାहिले ସବୁ ଗୃହିଣୀ ବା ଲେଡିଜ ମାନଙ୍କର ଟେନସନ ସବୁବେଳେ ଗୋଟିଏ, ସକାଳୁ କଣ ବନିବ ଯୋଉଟା କି ସମସ୍ତଙ୍କ ମନର ରୁଚି ଅନୁସାରେ ହେଇଥିବ, ଦେହକୁ ହେଲ୍ଦି ବି ହେଇଥିବ ଆଉ ପାଟିକୁ ସ୍ୱାଦ ବି ଲାଗୁଥିବ। ଆଉ ତା ଭିତରେ ୱିକେଣ୍ଡରେ ଯଦି ଆପଣ ଗୋଟେ ବ୍ୟାଟର ବନେଇକି ରଖି ଦଉଛନ୍ତି ନା, ଗୋଟେ ସପ୍ତାହର କାମ ଅଧ ଦିନରେ ଗାୟବ ହେଇଯିବ। କାହିଁକି ନା ମଣ୍ଡେ ହେଇଗଲା ମାନେ ଥରେ ପୁଣି ପ୍ରତିଦିନର ସେଇ ଗଧ କଟଣି ତ ସମସ୍ତଙ୍କର ଜୀବନରେ ଷ୍ଟାର୍ଟ ହେଇଯାଏ। ଆଉ ଇଡଲି ଚଟନୀର ଏଇ କମ୍ବିନେସନ ଟା ମତେ, ମୋ ସ୍ୱାମୀଙ୍କୁ ଆଉ ମୋ ପୁଅକୁ ମଧ୍ୟ ବହୁତ ହିଁ ଭଲ ଲାଗେ। ଯେହେତୁ ଇଡଲିରେ କାର୍ବୋହାଇଡ୍ରେଟ ର ମାତ୍ରା ଟିକେ ଅଧିକ ଥାଏ, ସବୁବେଳେ ମୁଁ ଚେଷ୍ଟା କରେ କି ଚଟନୀରେ ଟିକେ ପଲସେସ୍, କିଛି ନା କିଛି ପଲସେସ୍ ମୁଁ ଆଡ କରେ। ଆଉ ଜାଣିଛନ୍ତି ମୋ ପୁଅକୁ ନା ଇଡଲି ଠାରୁ ଚଟନୀ ହିଁ ବେଶୀ ଭଲ ଲାଗେ। ସେ ଚଟନୀ ଖାଇବା ବାହାନାରେ ମୁଁ ତାକୁ କେତେବେଳେ ଇଡଲି ଦେଇଦିଏ ସେ ନିଜେ ବି ଜାଣିପାରେନି।